ଜନନାୟକ ବାର୍ଗୀ ପୁରୁଷ ତଥା ଆଜାଦ ହିନ୍ଦ ଫୌଜର ନିର୍ମାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିବାଦୀୟ ବିମାନ ଦୁର୍ଘଟଣାରେ ଶହୀଦ ଖବରର 76ତମ ବାର୍ଷିକ ଅବସରରେ ଶହୀଦ ସ୍ମରଣେ ଶୀର୍ଷକ ଏକ ଆଲୋଚନା ଚକ୍ର ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ହୋଟେଲ କେଶରୀର ସଭାକକ୍ଷରେ ପାଳିତ ହୋଇଯାଇଛି। ବିଶିଷ୍ଟ ସମାଜବାଦୀ ସଂଗଠନ ସମରକ୍ରାନ୍ତି ସେନା ଏବଂ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ତରଫରୁ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ସଂଘର ସଭାପତି ସୁଜ୍ଞାନ ଚୌଧୁରୀ ସଭାପତିତ୍ୱ କରିଥିବା ବେଳେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ ମୁଖ୍ୟ ଅତିଥି, ସେବାନିବୃତ୍ତ ବିଶିଷ୍ଟ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ ନାରାୟଣ ମହାନ୍ତି ସମ୍ମାନିତ ଅତିଥି ଏବଂ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନେତାଜୀଙ୍କ ଜୀବନର ବିଭିନ୍ନ ଦିଗ ପ୍ରତି ଆଲୋକପାତ କରିଥିଲେ। ବିଶିଷ୍ଟ ଶିକ୍ଷାବିତ ଡକ୍ଟର ସୁଶାନ୍ତ ଦାସଙ୍କ ବଳିଷ୍ଠ ମଞ୍ଚ ସଞ୍ଚାଳନରେ ସଭାଟି ସମାପ୍ତ ହେବା ସହ ସମାଜର ପ୍ରତି ଅତୁଳନୀୟ ଅବଦାନ ରହିଥିବା ବ୍ୟକ୍ତି ବିଶେଷଙ୍କୁ ଉତ୍ତରୀୟ ପୁଷ୍ପ ଏବଂ ମାନପତ୍ର ଫଳକ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସାହିତ୍ୟିକ ସାମ୍ବାଦିକ ଏବଂ ସମାଜସେବୀମାନଙ୍କୁ ଏହି ସଭାରେ ସମ୍ମାନିତ କରାଯାଇଥିଲା। ବରଗଡ଼ରୁ ବ୍ୟୁରୋ ହେଡ୍ କୁନୁଜ ସ୍ୱାଇଁଙ୍କ ରିପୋର୍ଟ, SBN ନ୍ୟୁଜ। ସେଇଠି ଅଟକି ପଢ଼ା କେବେ ସରେ ନାହିଁ।